ନମସ୍କାର ଦର୍ଶକ ବନ୍ଧୁ, ଆଜି ନଭେମ୍ବର ମାସ 20 ତାରିଖ ଗୁରୁବାର। ଆଜିର ପାଣିପାଗ ଅପଡ଼େଟ୍ ଆସିଯାଇଛି। ଆଜି ରାଜ୍ୟରେ ଏହି ଦୁଇଟି ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ଭୀଷଣ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ରାଜ୍ୟରେ ଉପକୂଳ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ପଶ୍ଚିମା ଝଡ଼ ଅନୁଭୂତ ହେତୁ ବର୍ଷା ଆହୁରି ଅଧିକରୁ ଅଧିକ ବର୍ଷିବାକୁ ନେଇ ଘୋଷଣାନାମା ଜାରି କରିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ସମସ୍ତ ରାଜ୍ୟବ୍ୟାପୀ ଲୋକଙ୍କୁ ବର୍ଷାକୁ ନେଇ ଆଗୁଆ ସମ୍ଭାବନା ସୂଚେଇବା ସହ ସତର୍କବାଣୀ ମଧ୍ୟ ପାଣିପାଗ ବିଜ୍ଞାନ ତରଫରୁ ସୂଚନା ମିଳୁଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଯାହାକୁ ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ବୌଦ୍ଧ ଓ କନ୍ଧମାଳ। ତେବେ ଏହା ସମେତ 12 ଜିଲ୍ଲାକୁ ପାଣିପାଗ ବିଜ୍ଞାନ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଯାଜପୁର। ତେବେ ଏହି ସମସ୍ତ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ଲାଗି ସୂଚନା ମିଳୁଛି। ତେବେ କେବଳ ବର୍ଷା ହିଁ ହେବ ନାହିଁ, ବର୍ଷା ସହିତ 40ରୁ 50 କିଲୋମିଟର ପବନ ବହିବା ସହ ଘଡ଼ଘଡ଼ି ଓ ବିଜୁଳି ସମେତ ବର୍ଷା ହେବା ଲାଗି ସମ୍ଭାବନା ରହିଛି। ତେବେ ବର୍ଷା ହେବା ଯୋଗୁଁ ରାଜ୍ୟବ୍ୟାପୀ ତାପମାତ୍ରା ହ୍ରାସ ପାଇବ ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ସମୁଦ୍ରରୁ ଓଡ଼ିଶା ମୁହାଁ ଯେଉଁ ସାମୁଦ୍ରିକ ପବନ ପ୍ରବାହିତ ହେଉଛି, ତେଣୁ ବିଶେଷ କରି ଉପକୂଳ ଓଡ଼ିଶା ମାନଙ୍କରେ ଆର୍ଦ୍ରତା ପରିମାଣ ବଢ଼ୁଛି। ଯେଉଁ କାରଣରୁ ବର୍ଷା ହେବାର ଆଲର୍ଟ ଜାରି କରାଯାଇଛି। ତେବେ କାଲି ରାତିଠାରୁ ହିଁ ବର୍ଷା ଓଡ଼ିଶାରେ ବହୁ ଜିଲ୍ଲାରେ ବର୍ଷିଛି।